ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ ଆପଣଙ୍କୁ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ଫେସବୁକ୍ ଏକ ଏଭଳି ନୂଆ ଟେକ୍ନୋଲୋଜି ଆଣିବାକୁ ଯାଉଛି, ଯାହା ଆପଣଙ୍କ ମନର କଥାକୁ ପଢ଼ିବାରେ ସକ୍ଷମ ହେବ। ଯାହା ଆପଣ ଭାବିବେ, ତାହା ଆପେ ଆପେ ଫେସବୁକ୍ରେ ଟାଇପ୍ ହୋଇଯିବ। ଫେସବୁକ୍ ଖୁବ୍ ଶୀଘ୍ର ବ୍ରେନ୍ ରିଡ଼ିଂ କମ୍ପ୍ୟୁଟର ସାମ୍ନାକୁ ଆଣିବ। ଏହି ଯୋଜନା କମ୍ପାନୀ ପ୍ରଥମ ଥର ପାଇଁ 2017ରେ ପ୍ଲାନ୍ କରିଥିଲା। ଏବେ ଏହି ଯୋଜନା ଅଗ୍ରଗତି କରିସାରିଛି ଏବଂ ଏକ ଡିଭାଇସ୍ ଡେଭଲପ୍ କରିବାକୁ ଯାଉଛି, ଯାହା ସାହାଯ୍ୟରେ ଲୋକମାନେ ମନରେ ଭାବିଥିବା କଥା ଫେସବୁକ୍ରେ ଆପେ ଆପେ ଟାଇପ୍ ହୋଇଯିବ। ଫେସବୁକ୍ ରିଆଲିଟି ଲ୍ୟାବ୍ ଏହି ଟେକ୍ନୋଲୋଜି ଉପରେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ, ସାନଫ୍ରାନ୍ସିସ୍କୋ ଗବେଷକଙ୍କ ମତରେ ମିଶି କାମ କରୁଛନ୍ତି। ନେଚର କମ୍ୟୁନିକେସନ୍ ନାମକ ଜର୍ନାଲରେ ପବ୍ଲିଶ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଗବେଷଣାରେ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ର ବ୍ୟବହାର କରି ମନୁଷ୍ୟର ମସ୍ତିଷ୍କରୁ ସିଧାସଳଖ କଥା ଆଣି ସ୍କ୍ରିନ୍ରେ ଡିଡକ୍ଟ କରିବ। ବର୍ଷେ ମଧ୍ୟରେ ହେବ ପରୀକ୍ଷଣ। ହଁ ଫ୍ରେଣ୍ଡସ୍ ମାନେ, ଏହି ଗବେଷଣା ପାଇଁ ଗବେଷକମାନେ ତିନି ଜଣ ରୋଗୀଙ୍କ ଉପରେ ପରୀକ୍ଷା ଜାରି ରଖିଛନ୍ତି, ଯେଉଁମାନେ ଆଖିର ପରୀକ୍ଷା ଚାଲିଛି। ଏହି ଟେକ୍ନୋଲୋଜିକୁ ପରୀକ୍ଷଣ କରିବା ପାଇଁ ପାଖାପାଖି ଗୋଟିଏ ବର୍ଷ ଲାଗିବ। ଫେସବୁକ୍ ଏଟି ଭିଆଇଆର୍ର ଉପସଭାପତି ବାସବର୍ଥ କହିଛନ୍ତି, ଡିଭାଇସ୍ ଉପରେ କରାଯାଇଥିବା କାମର ଅପଡେଟ୍ ସେୟାର କରାଯାଉଛି, ଯାହା ଲୋକଙ୍କୁ ଏହି ସୁବିଧା ଯୋଗାଇବ, ଯାହା ସେମାନେ ଭାବିବେ ତାହା ଟାଇପ୍ ହୋଇବ। ଏବେ କରିବାକୁ ପଡ଼ିବ ଅପେକ୍ଷା। ଏହି ଟେକ୍ନୋଲୋଜି ପାଇଁ ଫେସବୁକ୍ ଗ୍ରାହକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଏହା ଉପରେ ବହୁତ କାମ କରିବାକୁ ବାକି ଅଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କେବଳ ଫେସବୁକ୍ ନୁହେଁ, ଏହା ପୂର୍ବରୁ ନ୍ୟୁରୋଲିଙ୍କ ମଧ୍ୟ ଏହା ଉପରେ ପରୀକ୍ଷା ଜାରି ରଖିଛି। 2020 ବେଳକୁ ଏହାର ପରୀକ୍ଷା ଆରମ୍ଭ ହେବ। ଏମିତି ବହୁତ ଭଲ ଭଲ ଖବରର ସୂଚନା ପାଇବା ପାଇଁ ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ନୂଆ ନୂଆ ନୋଟିଫିକେସନ୍କୁ ଅପେକ୍ଷା କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।